ಟೈಮ್ ಏ ಉಡ ಹಾರ್ ಬರ ಬನ್ನಿ ಬೋಲಲ ಬೋಲಲ ರುಪಲಿ ರುಪಲಿ ರ ರುಪಲಿ ರ ಏ ಚಾಲಿ ಗೆಲ ಚಾಲಿ ಏ ಉಡ ಭಲ ಅಜಿ ಉಡ ಹಸಿನ ಬಿಡು ಏ ಉಡ ಭಲ ಅಜಿ ಇದನ್ನ ಹೋಗಿ ಎಲ್ಲ বড় বড় হয়েছিল এইটা কি করে দেবেন ಎಟ್ಟಿ ಹಳದಿ ಪುಡ ପତ୍ର ବି ଭଲ ଦେଖାହଉଛି ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାହଉଛି ଆଉ ସାଲାଇନ୍ ଯିବ ବୋଲି ଗଣେଶ ଆଣିବେ ବୋଲି ସେଟା ପୁରେଇବେ ମୁଁ କହିଦେଉଛି ଦେଖନ୍ତୁ ସାଇକେଲରେ କେମିତି ମାନେ ଠିକ୍ କରିବେ ମୋର ଗୋଳି ପାଇଲା ଛୋଟ ଠାକୁର କେତେ ନବା ଏଇଟା କେତେ ଟଙ୍କା ଏ ଛୁଆ ଛୋଟ ନେଇଯା ଛୋଟଟା ଦେବ ନାଲିଟା ନାଲିଟା ବିଶ୍ୱକର୍ମା ବିଶ୍ୱକର୍ମା ଠାକୁର ଟପ ଟପ ଟା ଆ ଯେ ଇରେ
ଆମେ ବୋଧେ ରହିଛୁ ମଝି ରାସ୍ତାରେ, ଘରେ ବୁଲାଣି ଏବେ ଛିଣ୍ଡେଇ ପାରୁନାହାନ୍ତି ଯାଏ। ଆମ ଆଡ଼େ କୁମ୍ଭୀର ଦେଖିନି ନା, କେତେ ବଡ଼ ବଡ଼ ଖରି ଫୁଲ ଦେଖନି। ଦେଖ ଦେଖ ଆମ ଝିଅ ମ୍ୟାଗି ମସଲା ଖାଉଛି। ଆଉ ମ୍ୟାଗି ଦେଖେନି, ସେଠି ଆମର ରୋଷେଇ ହବ। ମ୍ୟାଗି ପାଇଁ ଦୁଇ ଜଣ ଦେଖ ରୋଷେଇ କରୁଛୁ। ଆଉ କ'ଣ, ଆଉ ଖାଲି ମ୍ୟାଗି ତ ପାଇଁ ଦୁଇ ଜଣ, ଆଉ ଯଦି କ'ଣ ହେଇଥାନ୍ତା ସବୁ ଚାରିଟି ଘେରି ବସିଯାଇଥାନ୍ତୁ। ଭାତ ରକମ ଦେଖାଉଛି, ବିରିୟାନୀ ହଁ ଦେଖି ସାରିଲେ ଭୋଗ ଦେଖା ସକାଳୁ ଦେଖ ଆଜି ହାରଟା ମୋତେ ଭଲ ଲାଗୁଛି।